ଅବସ୍ଥାରେ ମାଣ୍ଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ କୌଣସି ସୁବିଧା, ନା ଅଛି ପାଣିର ସୁବିଧା, ନା ରହିଛି ଶୌଚାଳୟ ବ୍ୟବସ୍ଥା। ପୂର୍ବ ବିଜେଡି ସରକାରରେ ହୋଇପାରିଲାନି ସ୍କୁଲର ଉନ୍ନତିକରଣ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ 150ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ହେଲେ ନା ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା, ନା ରହିଛି ଶୌଚାଳୟ ବ୍ୟବସ୍ଥା। ରୋଷେଇ ଘରର କଥା ନ କହିବା ଭଲ, ଏମିତିକି ବିଦ୍ୟାଳୟ ପରିସର ଆବର୍ଜନା ଅଳିଆରେ ଭର୍ତ୍ତି, ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ପ୍ରକୃତ ତିନିଟା ରନ୍ଧନେ ବାହାର ନଲକୁଆରୁ ଆଣିକରି ଏମାନେ ରୋଷେଇବାସ କରି ପିଲା ଛୁଆମାନଙ୍କେ, ଆଉ ରୋଷେଇ ଘର ମୁଇଁ ବି ମଝି ମଝି ଇନକ୍ୱାରି କରୁଛେ। ତା ବର୍ଷା ଟାଇମ୍ରେ ମଝି ମଝି ମୁଇଁ ସପ୍ତାହକେ 2-3 ଥର ସ୍କୁଲକେ ଆଇସି ୱାର୍ଡ ମେମ୍ବର ଆକାରରେ, ଯେ ପ୍ରକୃତ ପାଣି ଥିପୁଥିସି। ତ ମୁଇଁ ରନ୍ଧନ ମୁଗେ କହିସି, ମା ଯଦି ତ ପାଣି ତ ଥିପୁଚାର କାଁ କର୍ମା, ଢାଙ୍କି କରି ରନ୍ଧା ପୁଟା କର। ମୁଇଁ 2 ଥର ବି 2-3 ଥର କହିଛେ ଯେ ଆପଣ ଠିକା ନୁନାର କରନ୍, ତ ମୁଇଁ କାଁ ଯେ କର୍ମି ଠିକା? ନହେଲେ 2,50,000 ଟଙ୍କା ଟିୱେଲ୍ ବି ଦିଆ ହେଇଛେ ପଞ୍ଚାୟତ ତରଫରୁ, 2,50,000 ଟଙ୍କା ଦିଆ ହେଇଛେ। 1 ବର୍ଷ ହେଇଗଲା, 162 ପିଲା ଭିତରେ ଏତେ 20-25 ପିଲା ଆସିକରି ଏମ୍ଡିଏନ୍ ବି ରାନ୍ଧୁଛନ୍। ଏଇଟା ହେଉଛି ଆମର ସ୍କୁଲର କର୍ତ୍ତବ୍ୟ, ମାଷ୍ଟରମାନଙ୍କର କର୍ତ୍ତବ୍ୟ। ହେଡ଼ ମାଷ୍ଟର ନାଇଁନ, ଓନ୍ଲି 3ଟା ଦିଦିକେ ଛାଡ଼ି ଦେଇଛନ୍, ସେ ଦିଦିମାନେ ଆସିକରି ପିଲା ଛୁଆକେ ଡାକି କରି ଏମ୍ଡିଏନ୍ ରାନ୍ଧିକରି ପିଲାମାନଙ୍କୁ ଆଣ। ଲୁଟା ଖୁବ୍ ହେଇଯାଇଛି, ଆଜ୍ଞା ରାଉଣ୍ଡ ମାରିଲା ଲୁଟା ନେଇ ମରବା, ଏବେ ପତେ ଖୁବ୍ ଦିନ ମରା ଦେଇଛି ଏଇଟା। ଆର୍ ରୋଷେଇ ଘର ରୋଷେଇ ବି ଭଲସେ ନେଇଗଲା, ଆରୁ ଆମର୍ ସ୍କୁଲରେ ଆଜ୍ଞା କହିନୁ ଇଟା ହେଟା ଏଇଟା କରୁ ବୋଲା, ଆମର ଇ ଲାଟ୍ରିନ୍ ସଫା ବି ନେଇ ନେଇ ମଇଳା ହେଇଯାଇଛି। ସ୍କୁଲ ଟାଇମ୍ରେ ବି ସବୁ ଲୋକ ଇ ଲାଟ୍ରିନ୍ ଟେ ନେଇ ନେଇକି ବାହାରକେ ଝାଡ଼ା ଦେଇଛେ। ବିଦ୍ୟାଳୟର ନଳକୂଅ ଦୀର୍ଘ 1 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ରୋଷେୟା ବାହାରୁ ପାଣି ଆଣି ରୋଷେଇ କରୁଥିବା ବେଳେ ଛାତ୍ରଛାତ୍ରୀମାନେ ପିଇବା ପାଣି ପାଇଁ ବାହାର ନଳକୂପ ଉପରେ ନିର୍ଭର କରୁଛନ୍ତି। ଯେଉଁ ଶୌଚାଳୟ ଅଛି ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ସ୍କୁଲରେ ଥିବା ସମସ୍ୟାର ସମାଧାନ କରିବାକୁ ଦାବି ମଧ୍ୟ ହୋଇଛି। ତେବେ ଏନେଇ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଶୌଚାଳୟ, ପିଇବା ପାଣି ଓ ରୋଷେଇ ଘର ନିର୍ମାଣ ଓ ମରାମତି କାମ ଆମ ଅଧୀନରେ ଆସୁନାହିଁ। ଯେ ପାଣି ସୁବିଧା ହେଉଛେ ଆମକେ ରୋଷେଇ ମାନକେ ରାନ୍ଧି କରିଦେବାକେ, ଏକରେ ଘର ଦ୍ୱାର ଝରକା ନେଇ ଫରକା ନେଇ କିଛୁ ନାଇଁ, ଗୁମଗୁମା କୁହିଲା ନେ ରାନ୍ଧୁଛୁନ୍। ଏ ରାସ୍ତା ନେ ଦେଖ ଆଜ୍ଞା କାଦୁ ଚିକଲ ହେଇଗଲା, ସେ ଖାଇବାକେ ପିଲା ଟୁଲକେ ନେଉଛନ୍, କେତେବେଳେ ସରଲି ଯିମୁ ପଡ଼ି ଯିମୁ, ସେତିକି ଅସୁବିଧା ଆମର ଅଛେ ଆଜ୍ଞା। ଏସି ଆସିବାର କଥା କି ନାଇଁ? ଆଜି କାଁ ତୁନ୍ ରାନ୍ଧବାର ହେଲା, ଆଜି କେମିତି ଭାତ ହେଲା, ଆଜି କେମିତି ତୁନ୍ ହେଲା, ଆଜି କେମିତି କରି ଦଉଛ, କେମିତି କରି ଥୁଛ ବୋଲି କରି ଦେଖି ହେବାର କଥା କି ନାଇଁ? କୌଣସି ପୁଅ ଯେ କାଁ ହେଇଗଲେ ଆମେ ସେତିକି ଦେଖି ହେବା ଆଜ୍ଞା, ଆମେ ଏକା ହେମୁ। ସେ ଆସିଥିଲେ ଆଜ୍ଞା, ଆଉ ସେ ଦେଖିକରି ଗଲେ, ତାପରେ ମଟର ଖୋଲିକରି ବି ସଜେଇବାକେ ଦେଲେ, ଆଉ ସେ ଯାଇକି ଆମେ ଆପ୍ଲିକେସନ ଦେବାକେ କହିଲେ କି ସମସ୍ତେ ଆପ୍ଲିକେସନ, ପିଲା ଷ୍ଟୁଡେଣ୍ଟ ଆଉ ଟିଚର୍ସ, ତାପରେ ଆମର ରୋଷେଇ, ଆମେ ସମସ୍ତେ ମିଶିକରି ଆପ୍ଲିକେସନ ଦେଇଛୁ। ଆଉ ଆଜ୍ଞା କହିଛୁ ଯେ 10 ଦିନ ଭିତରେ ଆମେ ନଳକୁ ଆଉ ଗୋଟେ ବୋଲେ ଖୋଲିଦେବି ବୋଲି ସେ କହିଛ। ଏହାର ପାଣି ଫାଣିର ଛାତ ଯେଉଁଟା ପାଣି ଏଠି ଗଳୁଛି ଆଜ୍ଞା, ରିପେୟାରିଂ କରିବି ବୋଲି କହୁଥିଲେ ସେଇଟା ବି। ଯଦି ଅଭିଯୋଗ ହେଇଛି ତ ମୋ ପାଖକୁ କିଛି ଆସିନାହିଁ, ଯଦି ଆସିଲେ ଆମେ ପୁଣି ଆମର ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ। ଆଉ ଆପଣ ଜାଣନ୍ତୁ, ଦେଖନ୍ତୁ ଆମର ସ୍କୁଲ ଯାହା ସବୁ ଆମର ବିଦ୍ୟାଳୟ ଗୃହ ସବୁ, ଏଇଟା ଆମର ପିଆର୍ଏଡ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ତାର ରକ୍ଷଣାବେକ୍ଷଣ ପାଇଁ ସେଇଟା ଯାଏ, ତେଣୁ ତାର ମେଣ୍ଟେନାନ୍ସ ଏବଂ ଦାୟିତ୍ୱ ହେଉଛି ଆମର ପଞ୍ଚାୟତିରାଜ ଡିପାର୍ଟମେଣ୍ଟର। ତେଣୁ ଏଠି ଆମର ସରପଞ୍ଚ କିମ୍ବା ଆମର ଲୋକ ପ୍ରତିନିଧି ମଧ୍ୟ କିଛି ଟଙ୍କା ଦେଇକରି ସେ ସ୍କୁଲର ଆପଣଙ୍କର ପାନୀୟ ଜଳ ହେଉ କିମ୍ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପମେଣ୍ଟ କରିପାରିବେ। ପୂର୍ବ ବିଜେଡି ସରକାରରେ ହୋଇପାରିଲା ନାହିଁ ବିଦ୍ୟାଳୟର ଉନ୍ନତି, ନୂଆ ସରକାରଙ୍କ ପାଖରେ ସମସ୍ୟା ସମାଧାନ ହେବ ବୋଲି ଆଶା ରଖିଛନ୍ତି ଅଭିଭାବକ। କଳାହାଣ୍ଡି ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।